ଆସ୍ତେ ଆସ୍ତେ ବର୍ତ୍ତମାନ ଦେଖିବାକୁ ମିଳୁଛି ଦେଶ ସାରା ସବୁ ଜାଗାରେ ଜଙ୍ଗଲ ଧ୍ୱଂସ ହେବାକୁ ବସୁଛି, କିନ୍ତୁ ବର୍ତ୍ତମାନ ଆମେ ରେଢ଼ାକୋଲ ଉପଖଣ୍ଡର ନାକ୍ତିଦୋଳ ବ୍ଲକର କୁଞ୍ଜାମରା ଗ୍ରାମରେ ଏଇଠି ଜଙ୍ଗଲ ସୁରକ୍ଷା ସମିତି ମାଧ୍ୟମରେ ଏ ଗ୍ରାମର ଲୋକମାନେ ଏଇଠି ଜଙ୍ଗଲ ସୁରକ୍ଷା କରିବାକୁ ବସିଛନ୍ତି। ଆଉ ଆଜି ଏଇ ସେମାନେ ରଖିଥିବା ପାଖାପାଖି 150 ଏକରର ଜଙ୍ଗଲ ସେମାନେ ଆଜି ପରିଷ୍କାର କରୁଛନ୍ତି। ତ ଆମେ ଏଇଠି ଗ୍ରାମର ଲୋକମାନେ ଅଛନ୍ତି, ତାଙ୍କ ସହିତ ଆମେ ପଚାରି ବୁଝିବା କ'ଣ ସେମାନେ କରୁଛନ୍ତି, ସମିତି କରିଛନ୍ତି ଆଉ କେମିତି ସୁରକ୍ଷା ଦେଉଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ଏଇଠିକାର କେତେଜଣ ଗ୍ରାମବାସୀ, ଆମେ ତାଙ୍କ ସହିତ କଥା ହେଇକି ବୁଝିବା। ଆମେ ଆଜ୍ଞା ଦୀର୍ଘ 3-4 ବର୍ଷ ହେଲାଣି ଜଙ୍ଗଲକୁ ଜଗିଥିଲୁ। ଅତି ଖୁସିର ବିଷୟ ହେଲା ଏ ବର୍ଷ 2019-20ରେ ସରକାର ଆମ ସମିତିକୁ ରେଜିଷ୍ଟ୍ରେସନ କରିଛନ୍ତି, ଏବଂ ସରକାରଙ୍କ ଦ୍ୱାରା ଯାହା ଯାହା କାର୍ଯ୍ୟଭାର ଆମକୁ ଦିଆହେଉଛି ଆମେ ତାକୁ ସୁଚାରୁ ରୂପେ କରିବୁ ବୋଲିକିରି କାମ ବି ଆମ କରୁଛୁ, ଏବଂ ଏଥି ଆମ ସହିତ ଜଙ୍ଗଲ ବିଭାଗ ମଧ୍ୟ ସହଯୋଗ କରୁଛନ୍ତି। ଆଜ୍ଞା, ଆମେ ଚାହୁଁଛୁ କୌଣସି ମୂଲ୍ୟରେ ମଧ୍ୟ ପରିବେଶ ସୁରକ୍ଷା ପାଇଁ ଗ୍ରାମବାସୀ ଏକତ୍ରିତ ହେଇ ପରିବେଶକୁ ସୁରକ୍ଷା କରିବୁ ଏବଂ ଜଙ୍ଗଲ ଜଗିବୁ। 150 ଏକର ଅଛି ଜାଗା, କାଁ କାଁ ଗଛ ସବୁ ଲଗେଇଛ? ଏଠି ଅଛି ଶାଳ, ଶାଗୁଆନ ଆଉ ସବୁ ଚାରା, ମହୁଲ, ଚାଖୁଣ୍ଡା, ଏମିତି ସବୁ ବିଭିନ୍ନ ପ୍ରକାର ଗଛ ଅଛି। କେବେରୁ ସୁରକ୍ଷା ଏସବୁ ଦେଉଛନ୍ତି ଆପଣମାନେ? ଆମର ହେଇଗଲାଣି 4-5 ବର୍ଷ ହେଇଗଲାଣି, ଆମେ ଗ୍ରାମବାସୀ ସମସ୍ତେ ଲାଗିକି ସୁରକ୍ଷା ଦେଉଛୁ। ଆମ ଗାଁରେ ପ୍ରାୟ 200 ଲୋକ ବସବାସ କରିଛନ୍ତି, ଆଉ ଆମେ ଆଜିକୁ 5 ବର୍ଷ ହେଲାଣି ଜଙ୍ଗଲ ଜଗି ଆସୁଛୁ। ଏହାପରେ ଆମର ଏଇ 19-20ରେ ସରକାରଙ୍କ ଆଉ ସରକାର ହାତକୁ ନେଇଛନ୍ତି, ସିଏ ଆମକୁ ଯାହା କିଛି ସାହାଯ୍ୟ ସହାନୁଭୂତି କରୁଛନ୍ତି, ଆମେ ବି ତାଙ୍କୁ ସାହାଯ୍ୟ ସହାନୁଭୂତି କରୁଛୁ। ଏଇଟା ଗ୍ରାମବାସୀ ଯାହା ହଉ ଭଲ କାର୍ଯ୍ୟ ଗୋଟେ କରୁଛନ୍ତି, ଜଙ୍ଗଲ ସୁରକ୍ଷା ମହାନ କାର୍ଯ୍ୟ। ତା ମଧ୍ୟରେ ଆମ ସହିତ ଅଛନ୍ତି ବି ଆହୁରି ଗ୍ରାମବାସୀ, ସେ ବି କହିବେ କ'ଣ ତାଙ୍କ ମତାମତ ସେ ଦେବେ। ହଁ ଆଜ୍ଞା, ଏ ଆମର ମୋ ନାଁ ଆଜ୍ଞା ପରଶୁରାମ ସାମଲ। ଆମ ଗାଁ ତ ଆଜ୍ଞା ବଡ଼ ଗାଁ, ପ୍ରାୟ ଆମେ 200 ପରିବାର। ଏ ଜଙ୍ଗଲକୁ ଆମେ ସୁରକ୍ଷିତ କରିବା ଲାଗି ଚାହୁଁଛୁ, ଆମ ସାଙ୍ଗରେ ଡିପାର୍ଟମେଣ୍ଟ ବି ଆମକୁ ସହଯୋଗ କରୁଛନ୍ତି। ଏ ପ୍ରକାର ଆମେ ଜଙ୍ଗଲକୁ ସକ୍ରିୟ ଭାବରେ କେମିତି ରଖିପାରିବୁ ଆମେ ସମସ୍ତେ ସଚେଷ୍ଟା କରୁଛୁ। କାଁ କାଁ ଗଛ ସବୁ ରଖିଛନ୍ତି ଜଙ୍ଗଲରେ? ଆଜ୍ଞା ଶାଳ, ଶାଗୁଆନ ପ୍ରାୟ ସବୁ ଗଛ ଅଛି କହିଲେ ବି ଚଳେ। କେତେ ବର୍ଷ ହେଲାଣି ଏଇଟା ଲଗେଇବାର ସବୁ? ଆମର ଆଜ୍ଞା 5 ବର୍ଷ ହେଇଗଲାଣି। ଯାଉ, ଆମେ ବର୍ତ୍ତମାନ ସବୁ ସ୍ଥାନରେ ଦେଖୁଛୁ ପ୍ରତିଦିନ ଜଙ୍ଗଲ ଧ୍ୱଂସ ହେବାକୁ ବସୁଛି, କିନ୍ତୁ ଏଇଭଳି ଜାଗା ମଧ୍ୟ ଅଛି କୁଞ୍ଜାମରା ଗ୍ରାମ, ଏଇଠି ଗ୍ରାମବାସୀମାନେ ମିଶି ଜଙ୍ଗଲ ସୁରକ୍ଷା ସମିତି ଗୋଟେ ଗଠନ କରି ଜଙ୍ଗଲ ବଞ୍ଚାଇବାଟା ଗୋଟେ ଭଲ ଉଦ୍ଦେଶ୍ୟ ତାଙ୍କର। ଦେଖିବା ସରକାର ଏମାନଙ୍କୁ କେମିତି ସାହାଯ୍ୟ କରୁଛନ୍ତି ଜଙ୍ଗଲ ସୁରକ୍ଷା ଦେବା ପାଇଁ। ରେଢ଼ାଖୋଲ କୁଞ୍ଜାମରା ଗ୍ରାମରୁ ରାଜାପାଲ, ଅର୍ଗସ ନ୍ୟୁଜ୍।